ବାତ୍ୟା ଏସ୍କୁ ନେଇକରି ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାକୁ ନେଇକି ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ଏରସମା ଅଞ୍ଚଳ, ଏଠି ସମସ୍ତ ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି। କିଭଳି ଭାବରେ ଏ ବାତ୍ୟା ଏସ୍କୁ ସାମ୍ନା କରିବେ, ଯେହେତୁ 1999 ମହାବାତ୍ୟାକୁ ଏ ଅଞ୍ଚଳ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା, ଏମାନେ ସାମ୍ନା କରିଥିଲେ, ପୁଣି ଏସ୍କୁ କେମିତି ସାମ୍ନା କରିବେ ତାକୁ ନେଇକି ଚିନ୍ତାରେ ଅଛନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ଏରସମା ବ୍ଲକ ବଡ଼ହରିଶପୁର ପଞ୍ଚାୟତର ଯେଉଁ ରହିଛି ନୋଳିଆସାହି ବହୁମୁଖୀ ଆଶ୍ରୟସ୍ଥଳ। ମୁଁ କ୍ୟାମେରା ପର୍ସନ୍ କହିବି, ଦେଖେବେ ଏଇ ଯେଉଁ ବହୁମୁଖୀ ଆଶ୍ରୟସ୍ଥଳ ଯେଉଁ ମଲ୍ଟିପୋର୍ଟରୁ ସାଇକେଲ ସେକ୍ଟର ଲୋକମାନେ ଆସିକରି ରହିଛନ୍ତି। ଏଇ ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ତେଣୁ ମାତ୍ର 500 ମିଟର ଦୂରରେ ଏହି ଅଞ୍ଚଳ, କୌଣସି ଯେଉଁ ସାଲାରୀ ଏମ୍ବାଙ୍କମେଣ୍ଟର ଯେଉଁ କାମ ନ ସରିଥିବାରୁ ଏଠି ଲୁଣ ପାଣି ମାଡ଼ି ଆସେ, ଏଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ସର୍ବଦା ରହିଥାନ୍ତି। ତେଣୁ ଆମେ ରହିଛୁ ସେହି ସାଇକେଲ ସେକ୍ଟରରେ, ଯେହେତୁ ଜୀବନକୁ ବିପନ୍ନ ହେବା ପୂର୍ବରୁ ସେମାନେ ଆଜି ନିଜ ଜୀବନକୁ ରକ୍ଷା କରିବା ପାଇଁ ସାଇକେଲ ସେକ୍ଟର ଆଶ୍ରୟ ନେଇଛନ୍ତି। ଆମ ପାଖରେ ରହିଛନ୍ତି ଗ୍ରାମବାସୀ ରହିଛନ୍ତି, କିଭଳି ଭାବରେ ଯେଉଁ ବାତ୍ୟା ଏସ୍କୁ ସାମ୍ନା କରିବେ ଏବଂ ତା ସହିତ କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଆପଣଙ୍କ ରହିବା ପାଇଁ, କ'ଣ କହିବେ? ମୁଁ ଏ ଗ୍ରାମର ମୁରବୀ ଶଶଧର ମଣ୍ଡଳ। ମୋର ଇଏ ଯେଉଁ କଥାଟି ଆରମ୍ଭ ହେଇଛି, ଯେଉଁ ବାତ୍ୟା ଆରମ୍ଭ ହେଇଛି, ଏ ବାତ୍ୟାରେ ଆମେ ସମସ୍ତେ ଘର ଛାଡ଼ିକି ଠିକ ଆସିବା ପାଇଁ ପ୍ରସ୍ତୁତ ଅଛୁ, ଆଉ ବୟସ୍କ ଲୋକଙ୍କୁ ଆଣିବା ପାଇଁ ଚାହୁଁଛୁ, ବୟସ୍କ ବୃଦ୍ଧା ବୃଦ୍ଧ ଏମାନଙ୍କୁ ଆଣୁଛୁ, ପିଲା ଛୁଆ ଏମାନଙ୍କୁ ସମସ୍ତଙ୍କୁ ଆଣୁଛି। କିନ୍ତୁ ଗୋଟିଏ କଥା ଏଠି ଆମକୁ ଲାଗୁଛି, ବାତ୍ୟା ହେଲେ ପ୍ରାୟ ସରକାର ପ୍ରଶାସନ ସମସ୍ତେ ଆସି ସହଯୋଗ କରୁଛନ୍ତି, ଆମେ ଏଇଟା ଦେଖୁଛୁ, କିନ୍ତୁ ସମୁଦ୍ର କୂଳଠୁ ଅତି ନିକଟତ ସମୁଦ୍ରକୂଳ, ଆଉ ଏଠି ଏପଟେ ନୋଳିଆସାହି ପାଖରେ ଗୋଟେ ସୁନାମି ବନ୍ଧ ହୋଇଛି, ସେପଟେ ଗଡ଼ଛନ୍ଦାର ସୁନାମି ବନ୍ଧ ହୋଇଛି, କିନ୍ତୁ ମଝିରେ ଯେଉଁ ଜନବସତି ଅଛନ୍ତି ସେଠି କିନ୍ତୁ କିଛି ନାହିଁ, ସେଠି ବନ୍ଧ ନାହିଁ। ଯେତେ ଯାହା ଯେଉଁମାନଙ୍କୁ ପ୍ରଶାସନ ହଉ, ସରକାର ଲେବୁଲ୍ ହଉ, ଯାହାକୁ ଯେମିତି ଆସିଲେ ଆମେ କହୁଛୁ, ଏବଂ ପ୍ରଶାନ୍ତ ମୁଦୁଲି 3 ଥର ଦେଖିଛି, ଏବଂ ବିଧାୟକ ଅବିହା ଜଳ ସମ୍ପଦ ମନ୍ତ୍ରୀ ଅଛି ରଘୁନନ୍ଦନ, ତାକୁ 2 ଥର ଦେଖେଇଛୁ, ଦେଖିଲା ପରେ କର୍ଣ୍ଣପାତ କରୁନାହିଁ ନା କିଛି ଶବ୍ଦ ନାହିଁ। ଆଉ ବାତ୍ୟା ହେଲେ ଏସବୁ କଥା ଆଲୋଚନା ହେଉଛି, ଅବଶ୍ୟ ସହଯୋଗ କରୁଛି, କିନ୍ତୁ ଦୁଃଖର ଦାୟକ ଏଇ କଥା ଧନଜୀବନ ସବୁ କ୍ଷତି ହେଉଛି। ଆଉ କ'ଣ କହିବି ଏଥିରେ, ଘର ଛାଡ଼ି ଆସିଲେ କ'ଣ, ନ ଆସିଲେ କ'ଣ, ଆମର ଯଦି ଜୀବିକା ହରାଇଲୁ ଆଉ ବଞ୍ଚି ରହିଲା ଆଉଟା କ'ଣ? ଯାହା ଆମକୁ ସମସ୍ତଙ୍କ ଭିତରେ କ୍ଷୋଭ ରହିଛି, ଯେଉଁଭଳି ଭାବରେ ଏଇ ଅଞ୍ଚଳ ସୁନାମି ପ୍ରବଳ ଅଞ୍ଚଳ, ଟିକେ ବାତ୍ୟାର ଆଭାସ ପାଇଲେ ଲୁଣା ପାଣି ମାଡ଼ି ଆସେ, ସମୁଦ୍ର ଜୁଆର ମାଡ଼ି, ସେଥିପାଇଁ ସରକାରଙ୍କ ତରଫରୁ କରାଯାଇଥିଲା ସୁନାମି ବନ୍ଧ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। କିନ୍ତୁ ଆମ ଗ୍ରାମବାସୀ ମାନେ କେବଳ ଜାମ୍ବା ଆଉ ଜଣେ ରହିଛନ୍ତି, କିଭଳି ଭାବରେ ସୁନାମି ବନ୍ଧ ସେମାନେ କରିପାରୁନାହାନ୍ତି, ଯାହାଫଳରେ ସେ ବନ୍ଧ ଉଠାଉଛି। କେତେ ଭୟଭୀତ ଅବସ୍ଥାରେ ଅଛି? ଭୟଭୀତ 100କୁ 100 ଭୟଭୀତ, କାହିଁକିନା ଜୀବନ ସିନା ରକ୍ଷା ହେଉଛି କିନ୍ତୁ ଧନ ରକ୍ଷା ହୋଇପାରିବ ନାହିଁ, କାରଣ ସେ ଯେଉଁ ଯେତିକି ଦୂରତାରେ ଜନବସତି ରହିଛି, ଯଦି ପାଣି ପ୍ରକୃତରେ ଉଠେ ବାତ୍ୟାରେ 5-6 ମିଟର ପାଣି ଉଠେ, ତାହେଲେ ଇଏ ସମୁଦ୍ର ଗର୍ଭକୁ ପଳେଇବ। ମଧମଦାସି ନୋଳିଆସାହି ଦୁଇଟି ଗାଁ, ଦୁଇଟି ଗାଁ ଗଡ଼ହରିଶପୁର ଗାଁ ମଧ୍ୟ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଛି, ତାର ରୂପରେ ଗର୍ଭକୁ ପଳେଇବ ସମୁଦ୍ର। ଯେତିକି ବାତ୍ୟା ଯେତିକି ମାଡ଼ିବ ଅଛି, ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଉଛି, କିଭଳି ଭାବରେ ଯେଉଁ ସମୁଦ୍ର ତଟବର୍ତ୍ତୀ ହେଉଛି, ମାତ୍ର 500 ମିଟର ଏଇ ନୋଳିଆସାହି ରହିଛି, ଯେଉଁ କଦମନାଥି ରହିଛି, ଏଥିରେ ଯେଉଁ ବଡ଼ହରିଶ ପଞ୍ଚାୟତ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଆମ ପାଖରେ ଯୁବଗୋଷ୍ଠୀ ରହିଛନ୍ତି, କିଭଳି ଭାବରେ ଏଇ ଅଞ୍ଚଳକୁ ବର୍ତ୍ତମାନ ବାତ୍ୟା ଏହାର ମୁକାବିଲା କରିବା ପାଇଁ ଯୁବଗୋଷ୍ଠୀ ତରଫରୁ ପ୍ରୟାସ ଜାରି କରାଯାଇଛି ଏବଂ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରିଛନ୍ତି? ସରକାର ତରଫରୁ ଆମେ ଅଛୁ ଆପଦ ମିତ୍ର ଅଭିଜ୍ଞତା ତରଫରୁ 4 ଜଣ ଅଛୁ, ତଥାପି ଆମେ ସହଯୋଗ ତ କରୁଛୁ, ମାନେ ଗାଁ ଲୋକ ବେଶୀ ଭୟଭୀତ, ଯେଉଁ ବନ୍ଧ ହୋଇପାରୁନି ସାଲାଇନ୍ ବନ୍ଧଟା, ଜୁଆର ପାଣି, ସାଧାରଣ ଜୁଆର ପାଣି ଆସିଲେ ବି ଆମ ଗାଁ ରାସ୍ତାକୁ ପଳାଇଉଛି ପାଣି, ଲୁଣି ପାଣି, ଆ ପରେ ତ ଧନ ସମ୍ପତି ମାନେ କ୍ଷୟକ୍ଷତି ହେବ, ତେଣୁକି ଏଥିପ୍ରତି ଦୃଷ୍ଟି ଦେବା ଦରକାର। ପ୍ରଶାସନ ଆସୁଛି, ମନ୍ତ୍ରୀ ଆସୁଛି, ଖାତା କଲମ ରହିଯାଉଛି, ସୀମିତ ରହିଯାଉଛି, କିନ୍ତୁ ବାସ୍ତବରେ କାମ ହେବା ଦରକାର। ତେଣୁ ମାନେ ଗାଁ ଲୋକ ଏଇଟା ଦାବି କରୁଛୁ ଯେ ଏଇଟା ସରିଗଲା ପରେ ଯେ ଆମେ ମାନେ ଭଲସେ ବସିଛୁ, ସେଇଟା ଠିକ୍ ନୁହଁ, ସେଇଟା ପ୍ରଥମ କାମ କରିବା ଦରକାର। କ'ଣ ପାଇବେ ଆପଣ ଗାଁରେ ରହିଛି, ଗ୍ରାମବାସୀ କ'ଣ ରହିଛି, ଏଇ ଯେଉଁ ଅଞ୍ଚଳ ବାତ୍ୟା ପ୍ରବଳ ଅଞ୍ଚଳ, ଯେକି ସମୁଦ୍ର ପାଣି ମାଡ଼ିଆସା ସମ୍ଭାବନା ରହିଛି, ଏହାକୁ ନେଇକି କ'ଣ ବ୍ୟବସ୍ଥା କରିଛନ୍ତି? ବର୍ତ୍ତମାନେ ପୋଲିସ ପ୍ରଶାସନ ତରଫରୁ, ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ପ୍ରଚାର କରାଯାଉଛି, ଏବଂ ପୋଲିସ ମାଧ୍ୟମରେ ଆମେ ପ୍ରତି
ଡୋର୍ ଡୋର୍ ବୁଲି ଆମର କମିଟିର ମେମ୍ବର ଏବଂ SHG ଯେଉଁ ଆମର ଅଙ୍ଗନବାଡ଼ି ଏବଂ ସରପଞ୍ଚ BW ଜେଇ ସାର୍ ଆମେ ସମସ୍ତେ ଘରେ ଘରେ ବୁଲିକି ବର୍ତ୍ତମାନ ଲୋକଙ୍କୁ ବୁଝାଉଛୁ ଯେ ତୁମେ ସୁରକ୍ଷିତ ସ୍ଥାନକୁ ଉଚ୍ଚ ସ୍ଥାନକୁ ଚାଲନ୍ତୁ ଏବଂ ବାତ୍ୟା ଆଶ୍ରୟ ସ୍ଥଳ ଚାଲନ୍ତୁ। ସାଲାଇନୀ ବନ୍ଧକୁ ନେଇକି ସମସ୍ତଙ୍କ ଭିତରେ ଅଭିଯୋଗ ରହିଛି, କାହିଁକି ସାଲାଇନୀ ବନ୍ଧ ସମ୍ପୂର୍ଣ୍ଣ ହେଇପାରୁନି ଯାହାକି ପାଣି ମାଡ଼ି ଆସିବା ସମ୍ଭାବନା ରହିଛି? ସାର୍ ଏଇ ଯେଉଁ ଗତ 24 ରାତିରେ ଆମ ଯେଉଁ ସମୁଦ୍ର ସୁଦ୍ଧା ଏକଦମ ଆମ ଘର ପାଖରେ ନିକଟତର 200 ମିଟର 300 ମିଟର ଡିଫରେନ୍ସ ଭିତରେ ରହୁଛି। ସମୁଦ୍ର ଯେଉଁ ବାଲୁକା ପଥାଟା ରୁହେ ସେଇଟା ସମୁଦ୍ର ଯେହେତୁ ମାଡ଼ି ମାଡ଼ି ଚାଲିଛି ସେ ବାଲୁକା ପଥା ନାହିଁ, ତେଣୁ ସମୁଦ୍ର ଲହଡ଼ି ଯେତେବେଳେ ଲଘୁଚାପ କିମ୍ବା ବାତ୍ୟା ହେତେବେଳେ ଯାହା ସେତେବେଳେ ତା'ର ତାହା ବିସ୍ତାର କରି ଲଘୁଚାପର ପବନଟା ଜୋର ହେଲେ ପାଣି ଯାଉଥିବ, ସେଇଥିପାଇଁ ସେ ମାଡ଼ି ଆସୁଛି। ବନ୍ଧ ଯେହେତୁ ନାହିଁ ସେଥିପାଇଁ ଗଡ଼ ପଞ୍ଚାୟତର ଏ ବାବଦରେ ଆମେ ବିଧାୟକ ଥିଲେ ପ୍ରସନ୍ନ ତାଙ୍କୁ ମଧ୍ୟ ଦେଖାଇଥିଲୁ, ବିଜେପି ବାରମ୍ବାର ଜଣାଇଥିଲୁ, ବିଜେ ସାର୍ଙ୍କୁ ଜଣାଇଛୁ, ସାଲା ଡିପାର୍ଟମେଣ୍ଟ ଜଣାଇଛୁ, ଜଳ ସମ୍ପଦ ମନ୍ତ୍ରୀଙ୍କୁ ମଧ୍ୟ ଆଣିକି ଦେଖାଇଥିଲୁ। ସେ କହିଥିଲେ ବାଲି ପ୍ୟାକିଂ କରିବ, କିନ୍ତୁ ସବୁ ଖାତା କଲମରେ ରହିଯାଉଛି, ପ୍ରତିଶ୍ରୁତିରେ ହୋଇ ରହିଯାଉଛି, କର୍ମରେ କିଛି ନାହିଁ। ସେଥିପାଇଁ ଗଣଶ୍ରୀ ଆମକୁ କେବଳ ଗଣଶ୍ରୀ ମିଳିବା ପାଇଁ ଚିନ୍ତା କରି ସେଥିପାଇଁ ଆଖାପାଖି 5 ପଞ୍ଚାୟତ ସେଥିରେ ବିପଦ ସଂକଟ ଭିତରେ ଯିବ, ଲୁଣି ପାଣି ଭିତରେ ବିପଦରେ। ନିଶ୍ଚିତ ଭାବରେ ଯାହା ଆମକୁ ଗ୍ରାମବାସୀମାନେ କହୁଥିଲେ, ଯେଉଁ ସାଲାଇନୀ ବନ୍ଧର ଅଭାବରୁ ଯେଉଁ କାମ ସମ୍ପୂର୍ଣ୍ଣ ନହେବାରୁ ଆଜି ଏଇ ଯେଉଁ ଦୋଳିଆ ସାହି କଦମରାଶି କୁହନ୍ତୁ ଏବଂ ଆଖପାଖର 5 ପଞ୍ଚାୟତ ଲୋକମାନେ ଭୟଭୀତ ରହିଛନ୍ତି, ଆମ ପାଖରେ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, କିଭଳି ଭାବରେ ସାମ୍ନା କରିବା ପାଇଁ କିଭଳି ଲୋକଙ୍କୁ ସଜାଗ କରାଯାଇଛି ଏବଂ କୋଭିଡ଼ କଟକଣା ଯେଉଁ ଲୋକମାନେ ରହିଛନ୍ତି ଯାହାକି କୋଭିଡ଼ ପଜିଟିଭ୍ ହେଇଛି ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ଟେଷ୍ଟ କରି ଆଣିବା କଥା, ଏହା ଯେ କ'ଣ ପଦକ୍ଷେପ ନିଆଯାଇଛି? କାଲିଠୁ ଆମକୁ ଆମ ଅଫିସ ତରଫରୁ ଆଲାଙ୍କନ କରାଯାଇଛି, ଗର୍ଭବତୀ ପ୍ରସୂତି ପିଲା ବାଳିକା ଯେଉଁମାନେ ଘର ପୁରା ପୁରି ଅଛନ୍ତି ସେମାନଙ୍କୁ ଖବର ଦେଇଥିଲୁ ଏବଂ ଆମ ଅତ୍ୟବଶ୍ୟକ ଗାଡ଼ି ଆଣିବା ପାଇଁ କହିଛୁ। ଏବେ ଗାଡ଼ି ଆସିଥିଲା, ନିଜେ ସରପଞ୍ଚ ସାର୍ ସମସ୍ତେ ଯାଇଥିଲୁ, ଯାଇକି ସେମାନଙ୍କୁ ତାଙ୍କର ଦରକାରୀ ଜିନିଷ କାଗଜପତ୍ର ନେଇକି ତାଙ୍କୁ ଧରିକି କଟକଣା ଭିତରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କ'ଣ କିଭଳି ବ୍ୟବସ୍ଥା କରାଯାଇଛି? ଆଉ ଅଲଗା ମାନଙ୍କୁ ଯେଉଁମାନଙ୍କୁ ଟେଷ୍ଟ କରି ଆଣିବା କଥା ସେ ଭିତରେ ଆମକୁ କୁହାହେଇଥିଲା ଯେ ଯିଏ ଆସିବେ କୋଭିଡ଼ ଟେଷ୍ଟ ହେଇ ରହିବେ ବୋଲି, ସେମାନେ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ଦେଖିନୁ ଆମେ ଜାଣିନୁ, କିନ୍ତୁ କୁହାହେଇଥିଲା ଯେ ଯେଉଁମାନେ ଆସିବେ କୋଭିଡ଼ ଟେଷ୍ଟ ହେଇକି ରହିବେ ବୋଲି, କିନ୍ତୁ ଆମେ ଜାଣିନୁ ତାହେଲେ ଖାଲି କୋଭିଡ଼ ପେସେଣ୍ଟ ରହିବା ପାଇଁ ସ୍କୁଲର ବ୍ୟବସ୍ଥା କରାଯାଇଛି, କେବଳ କୋଭିଡ଼ ପେସେଣ୍ଟମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ଭାବରେ ସ୍କୁଲର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଏଠିକି ଆସିବେ ସେଠିକି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜଳମଗ୍ନ ହେବେ ଏବଂ ସମୁଦ୍ରରେ ଲୀଳା ହେବେ ଯେଉଁ ଆଶା ଆଶଙ୍କା ଭିତରେ ରହୁଛନ୍ତି, ଏଥିପ୍ରତି ସରକାର ଯତ୍ନବାନ ହେବା ଦରକାର ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହ